ମାଟି ତଳେ ମନ୍ଦିରର ପୃଷ୍ଠଭାଗ ପ୍ରାଚୀନ ମନ୍ଦିରର ଚଟାଣ ଓ କିଛି ଭଗ୍ନାବଶେଷ ମଧ୍ୟ ମାଟି ତଳେ ପତି ହୋଇ ରହିଛି। ପୁରୁଣା ଭୁବନେଶ୍ୱର ଶୁକସାରୀ ମନ୍ଦିର ପ୍ରାଙ୍ଗଣରୁ ଏହି ବହୁମୂଲ୍ୟ ପଥର ଏବେ ମନ୍ଦିରର ଭଗ୍ନାବଶେଷ ମିଳିଛି। 6 ମାସ ପୂର୍ବରୁ ଏଏସ୍ଆଇ ଏଠାରେ ଖନନ କାର୍ଯ୍ୟ ଚଳାଇଥିଲେ। ଏବେ ପୁଣି ଥରେ ଖନନ ପ୍ରକ୍ରିୟାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରିଥିବା ବେଳେ ଆଉ ଏକ ମନ୍ଦିରର ଚଟାଣ ମାଟି ତଳୁ ପାଇଛି। ତେବେ ବର୍ତ୍ତମାନ ମନ୍ଦିରର କେବଳ ପୃଷ୍ଠଭୂମିଟି ଦେଖାଯାଉଥିବା ବେଳେ ଏହାର ଆଖପାଖ ଅଞ୍ଚଳରେ ମାପଚୁପ ଚାଲିଛି। ତେବେ ଏହି ଭଗ୍ନାବଶେଷଟି ଶୁକସାରୀ ମନ୍ଦିରଠାରୁ ମଧ୍ୟ ଆହୁରି ପୁରୁଣା ବୋଲି ଅନୁମାନ କରାଯାଉଛି। ଶୁକସାରୀ ମନ୍ଦିରର ଉତ୍ତର ପୂର୍ବ ଦିଗରେ ଏହି ମନ୍ଦିରର ପୃଷ୍ଠଭୂମି ରହିଥିବା ବେଳେ ଅଧିକ ମନ୍ଦିରର ପୃଷ୍ଠଭୂମି ସନ୍ଧାନରେ ଏହାର ପ୍ରାୟ 300 ମିଟର ଅର୍ଥାତ୍ ବିନ୍ଦୁସାଗର ପର୍ଯ୍ୟନ୍ତ ଖନନ କରିବ ଏଏସ୍ଆଇ। ସଂସ୍କୃତ କଲେଜ इन टेम्पल के बेस के ऊपर बना दिया गया था, तो वो 50-60 साल पुराना संस्कृत कॉलेज था। उसके बाद उसके नीचे से आप देखेंगे कि कई मंदिर निकलने की संभावनाएं हैं। यहाँ से हरिदोल से लेकर के बिंदुसागर के बीच में पॉसिबिलिटी है कि हमें और मंदिर मिले। ଏଏସ୍ଆଇ ସୂଚନା ଅନୁଯାୟୀ ଗତ ଜାନୁଆରୀ ମାସରେ ଲିଙ୍ଗରାଜ ମନ୍ଦିର ଆଖପାଖରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେତେବେଳେ ଅନେକ ବେଆଇନ ଜବରଦଖଲ ଖନନ ବେଳେ ପ୍ରାଚୀନ କୀର୍ତ୍ତିରାଜ ମିଳିଥିଲା। ପୁନର୍ବାର ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ପୁରାତନ ମନ୍ଦିରର ମୂଳଦୁଆଟି ମିଳିଛି। ଯେ ଏଇଟା ଏକ୍ସକାଭେସନ୍ ପୁଣି ଥରେ ତାକୁ ଏଏସ୍ଆଇ ଖୋଳୁଛି, ଏଣୁ ସେଇଥିପାଇଁ ମୁଁ ଗୋଟେ ଆଗ୍ରହରେ ଏଠିକି ଆସିଥିଲି। ଆସିଲା ପରେ ମୁଁ ତାକୁ ଦେଖିଲି, ଦୁଇଟା ଯାକ ଦେଖିଲି। ଦେଖିଲା ପରେ ରିଏଲି ମୁଁ ଭାରି ବି ଆର୍ଲି ଷ୍ଟେଜ୍ରେ ଅଛି, କାରଣ ଶୁକସାରୀ ମନ୍ଦିର ଉପରେ ବି ବହୁତ ଗୋଟେ ବଡ଼ ଧାରଣା ମୋର ନାହିଁ ଏପର୍ଯ୍ୟନ୍ତ। ଏଣୁ ଶୁଆସାରୀ ମନ୍ଦିର ଆଉ ଯେଉଁ ଏକ୍ସକାଭେସନ୍ ହେଲା ପରେ ଯେଉଁ ମନ୍ଦିରଟି ହେଇଛି, କାହିଁକି ତିଆରି ହେଇଥିଲା, କିଏ ଆଗ ହେଇଥିଲା, କେଉଁ ସମୟରେ ତିଆରି ହେଇଥିଲା, ୟା ଭିତରେ ଗୋଟେ କୋରିଲେଟ୍ କରିବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ହେଠିକି ସ୍ୱତନ୍ତ୍ର ଭାବରେ ଆସିଥିଲି। ଖୋଳୁଛି ଏଏସ୍ଆଇ, ବାହାରୁଛି ମନ୍ଦିର। ରାଜଧାନୀ ଭୁବନେଶ୍ୱର ସ୍ଥିତ ଏକାମ୍ର କ୍ଷେତ୍ରରେ ଥିବା ଶୁକସାରୀ ମନ୍ଦିର ପ୍ରାଙ୍ଗଣରେ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ କରିଛି ଏଏସ୍ଆଇ। ତେବେ ଦେଖିବାର ବାକି ରହିଲା ଏହି ଖନନ କାର୍ଯ୍ୟ ସମୟରେ ଆଉ କେତେ ମନ୍ଦିର ଯାହା ମାଟି ତଳେ ଲୁଚିକି ରହିଛି ଲୋକଲୋଚନକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହିତ ସତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।